କିଛି ଲାଭ ହବନି ବିଟୁ ବାବୁ। ତମେ କେବେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ତମେ ସବୁ ରିପୋର୍ଟ ମୁଁ ତିଆରି କରିସାରିଛି। ବର୍ବାଦ ହବ ତମେ ଆଉ ତମର ଅହଂକାର। এই অনারে লক্ষে তপকো লক্ষে কমার একা লড়িব রাইব হল। বিচারি হতেই থাকতো তাহলে সে হসপিটালে গোটে স্টাফ ভাবে কাম করে থাকতো, কিন্তু না তো মালিক ହେଇଯିବ ଏମତି ହେଇଯିବ। ମୋ ସରାଧିକ ଧାନୀକୁ ପାଇ ତା ପରିବାର ଲୋକଙ୍କୁ ଘରୁ ବାହାର କରି ବାର ଦୁଆର ଶୁଣି ପିଲା ହେବେ। ଦିନେ ସ୍ୱପ୍ନ ଦେଖିବାଟା ଭୁଲି ଯାଅ ବିଟୁ ବାବୁ। ପ୍ରସାଦ ବାପା ଭାଇ ହୁଏତ ତାର ଗଲତି ଚିପି ମାରି ଦେଇ ପାରନ୍ତି, କିନ୍ତୁ ତମ ଭଳି ଦିନ ଖରାପ ସେ କେବେ ବି ବାହା ଦେଇ ନଥାନ୍ତେ। ବିଟୁ ବୋଲକେ ନୌକର ସମଝା क्या मेरा साथ छूटेगा नहीं। सर आपने मुझे लटकने का तो दिखा कि सीधा सोलर पार्टी पूरे कर दो। वो हथौड़ा खोलो ना, मुंह तो पार्टी के पूरे नहीं खाते। माता बाबा सीधा घरे बसिଯିବେ। तो बाबा हमारे गुरुजन साथ ଥିଲେ ସେ ଦୁଇ ଜଣ ମିଶି ବିଜନେସ୍ ଆରମ୍ଭ କରୁଥିଲେ। ମୋ ବାପାଟା ପାଠଶାଠ କରିନଥିଲେ ବୋଲି ଡ୍ରାଇଭର ହେଇଗଲେ। ହେଇଗଲା ମୋ ବାପାଙ୍କର ଯୋଉ ପ୍ରପର୍ଟି ଥିଲା, ମୋ ବାପାଙ୍କ ଦେହାନ୍ତ ପରେ ଗୋଟାଏ ଚାରିଟେବୁଲ ହସ୍ପିଟାଲ କରାଗଲା। ହସ୍ପିଟାଲ ଆଉ କୋଟି ମାଲିକ ପୁଅ ରହି ଏଇଭଳି ହସ୍ପିଟାଲର ଦେବି ସବୁ ହକ୍ ଦେବି ମାଲିକି ଦେବି। ବାବା ତମେ ସିନା ଗୋଟେ ଅମର କରି ଆଶୀର୍ବାଦ କରିନ, ମୋ ପର ନିଜ କରିଛେ ଆଶୀର୍ବାଦ କରୁଛି। ସମସ୍ତଙ୍କୁ ଘରେ ସନ୍ତ ଅଜାଗା ଯନ୍ତ୍ରଣା ମନେ ପଡ଼ିଗଲେ ହେଇଯାଏ ପୁରା ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିବି। ତାପରେ ଦୋଷର ଜୀବନର ଜୀବନ ନେବିବେ। এই অনাদি